ଠକ୍କର ବାପା ନଭେମ୍ବର ମାସ 29 1869 ମସିହାରେ ଗୁଜୁରାଟରେ ଜନ୍ମଗ୍ରହଣ କରିଥିଲେ। ସ୍ୱରାଷ୍ଟ୍ର ଧର୍ମରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା। ସେ ଏକାଧାରରେ ଜଣେ କ୍ରାନ୍ତିକାରୀ ନେତା ଥିଲେ, ଜଣେ ରାଜନେତା ଥିଲେ, ଯିଏକି ପ୍ରମାଣିତ କରାଇଛନ୍ତି ଆମକୁ ଗୋପାଳ କୃଷ୍ଣ ଗୋଖେଲଙ୍କର ଯେତେବେଳେ ସମାଜ ସେବା ପାର୍ଟିରେ ମାନେ ସେ ଯେଉଁ ଲାଗିଲେ, ତା ସହିତ ରହିଲେ, କାର୍ଯ୍ୟ କଲେ, ତାପରେ ନିଜର ଗୋଟେ ସେବା ଦଳ ଗଢ଼ିଲେ, ତାପରେ ମହାତ୍ମା ଗାନ୍ଧୀଙ୍କର ସେବା ଦଳରେ ବି ସେ ଯୋଗଦାନ କରିଥିଲେ। ଏହିଭଳି ଜଣେ କ୍ରାନ୍ତିକାରୀ ନେତା ଯେ ସମାଜ ପାଇଁ ନିଜ ଜୀବନ ବି ତ୍ୟାଗ କରିଦେଇଛନ୍ତି, ସେଇଭଳି ନେତାଙ୍କର ଆଜି ହେଉଛି ଜନ୍ମଦିନ, ଶୁଭ ଜନ୍ମଦିନ। ସେହି ଜନ୍ମଦିନ ଅବସରରେ ବହୁତ ସାରା ବିଦ୍ୟାଳୟ, ମହାବିଦ୍ୟାଳୟ, ଏମିତିକି ତୁମର ଯେତେ ବି ଶିକ୍ଷାନୁଷ୍ଠାନ ରହିଲା ସେଠି ସମସ୍ତେ ଧୁମଧାମରେ ପାଳନ କରୁଛନ୍ତି। ବିଶେଷ କରି ଗୁଜୁରାଟରେ ଏହା ବଡ଼ ଧରଣର ପାଳନ ହେଉଛି। ତେଣୁକରି ଆମେ ସଂକ୍ଷିପ୍ତ ଭାଷଣ ଆ ଉପରେ ଦେଉଛୁ।